অগ্রেসন ভোলা অক্রূর ঘেনি মর আনিবাকু গোপরু গোপাল বালক ন ফেরিলা অদ্যাবধি কিংবা পুতনা রাক্ষসী পরি কাଳ ଛୁଆ ଗଲା କିରେ କାଳର ଆଳରେ ମେଳିଆ ହୋଇ ଗୌଡ଼େ ସାଧିରେ ହନ୍ତା ଯୋଡ଼ି ପଦ କରିକିରେ ମନ ନେଲେ କିଣି ଓ ମନେ ପଡ଼ିଲେ ସେ କଥା ବାଣ ବାତ ପରି ହୃଦୟ ମୋ କମ୍ପେ କାହିଁ ଗଲେ ଚାଣୁର ମୁଷ୍ଟି କେ ଆଣି ଦେବରେ ମତେ ଗୋପର ବାରତା ଏତେ ଶକ୍ତି ମୋର କହିଲା ବ୍ୟର୍ଥ ଏତେ ଧନ୍ୟଭୂତ କାଳି ଦେବ ମୋର ମୁଖେ କିବା ମିଶିରେ ଦେଖିଲି କାଲି অদ্ভুত সপন কালিয়া বিকট রূপ কাল পরি পশিলে মলে ভাঙ্গি ছাড় খার করে মোর এ মথুরা কটক সে ভীষণ স্বপ্নরে হেলা নিদ্রা গোটি ভঙ্গ দেখেলে কেহি নাই সেটি তৎক্ষণে রাবিলা পেচক গোটা সৌধ চৌলে বসে শিব মধ্য ডাকিলা সে কালে দত্তেশ্বর মথুরা সম্রাট কর ନାହିଁ ସେଥିପାଇଁ ଚିନ୍ତା ଅନ୍ୟ ସେନାପତି ପରି ଅକ୍ରୂର ନୁହେଁ କଦାପି ନିଶ୍ଚୟ ଆଣିବ ରାମ କୃଷ୍ଣ ବେନି ଭାଇ ନନ୍ଦ ଯଶୋଦା ସହିତ ଗୋପରୁ ଗୋପାଳ ସେଥିପାଇଁ ଭୟ କର ନାହିଁ ଦୈତ୍ୟନାଥ ତୁମେ ବାରତା ପାଇଛି ମୁଁ ଆଗରୁ ସମସ୍ତ অগ্রেসন আনুছি অক্রূর রাম কৃষ্ণ বেনি ভাই সতেগিরে পূর্ণ হব হৃদয় মানস ধন্য মন্ত্রীমণি ধন্য তুম্ভ বুদ্ধির কৌশল ধন্য তুম্ভ চতুরতা জানিলে এতে শক্তি তোর এড়ে এড়ে মহারথী কিরে হইথান্তে হত পুতনা পরি ভগিনীকি হরাই থান্তি কি হেব ভাবিলে সে কথা ভাগ্যর লিখন কেবে ন হইব আন যেতে দিন যাহা আছে ঘটেইব অবশ্য যেতে দিন ଅଛି ପ୍ରାଣ ବଞ୍ଚିବାକୁ ତାଙ୍କୁ କରନ୍ତାରି ବୃଥା ଆଶା ସେହି ଚାଲ ଅଗ୍ରେସନ କର ନାହିଁ ହେଲାଣି ସମୟ ଆସି ନିକଟ ତାଙ୍କର ଧନୁଯାତ୍ରା ଗୋଟି କରିବା ନିର୍ମାଣ ଚାଲନ୍ତୁ ମହାରାଜ प्रभु जदि आपणक श्रीमुखरे आज्ञा हेब एठारे मध्याह्न स्नान विधिटी बढ़ाई देवी वैष्णव कूल मन नहे तुम्भर नित्य कर्म रे कौन मु बाधा दे पारे भक्त वर क्रूर जाओ जाई आनंद रे स्नान करि आस गंगेती जमुने शैव गोदावरी सरस्वती नर्मदे सिंधु कावेरी जले संसन्निधि कुरु कुरुक्षेत्रे गंगा गया प्रभास पुष्पचरण्येतानि पुण्यतीर्थानि स्नानं सह
গঙ্গেতি যমুনে শৈব গোদাবরী সরস্বতী নর্মদে সিন্ধু কাবেরী জলে সন্নিধি কুরু কুরুক্ষেত্রে গঙ্গা গয়া প্রভাস পুষ্পচরণীয়তানি পুণ্যতীর্থানি স্নানং সহ কুর্বিয়ং। কি আশ্চর্য ঘটনা! জল ভিতরে শ্রীকৃষ্ণ। প্রভু কଣ কଂସ ଭୟରେ ରଥରେ ଓହ୍ଲାଇ ଆସି ଏ ଜଳ ଭିତରେ ଲୁଚିଛନ୍ତି କି? ତାହେଲେ ରଥ ଉପରେ ଆହା କି ଆଶ୍ଚର୍ଯ୍ୟ ଘଟଣା! ରାମକୃଷ୍ଣ ଦୁଇ ଭାଇ ତ ରଥ ଉପରେ ବିରାଜମାନ କରିଛନ୍ତି। ମୁଁ ତାଙ୍କୁ ଏ ଜଳ ଭିତରେ କିପରି ଦେଖିଲି? କିଏ ମୋତେ ବାଟୁଳ ଚେଷ୍ଟା କରାଇଲା ନା କ'ଣ? ପ୍ରଭୁ ଶ୍ରୀକୃଷ୍ଣ ମୋଠାରେ ମାୟା ଖେଳ ଖେଳୁଛନ୍ତି। ତାହେଲେ ଆଉ ଥରେ ଜଳ ଭିତରେ ବୁଡ଼ି ପରୀକ୍ଷା କରେ। দীন বন্ধু নির্দয় কিম্পা দিনে শ্রীহরি দয়া কর দীন বন্ধু মায়াময় মায়া কিম্পা বহু ছমঠারে করুণা বারি দয়া কর দীন বন্ধু। জানে নাম ভকতি স্তুতি দয়া বহি দিয় সুগতি নির্দয় নহুয় হে কমলাপতি দিয় বারে পদ মুরারি দয়া কর দীন বন্ধু নির্দয় কিবা দিনে শ্রীহরি দয়া কর দীন বন্ধু। ଭକ୍ତବର ତୁମ୍ଭର ମନ ଜାଣି ମୁଁ ମୋର ଐଶ୍ୱର୍ଯ୍ୟ ରୂପଟି ତୁମ୍ଭଙ୍କୁ ଦେଖାଇଲି। ବର୍ତ୍ତମାନ ରଥ ଚଳାଅ, ଶୀଘ୍ର ଦେବ କାର୍ଯ୍ୟ ସାଧନ କରିବି। ଆଉ ମୋ ପିତା ମାତା ଦେବକୀ ବସୁଦେବଙ୍କୁ ବନ୍ଧନରୁ ମୁକ୍ତ କରିବି। ପ୍ରଭୁ ମୋର ଗୋଟିଏ ପ୍ରାର୍ଥନା ଅଛି, ରକ୍ଷା ହେଲେ ପ୍ରକାଶ କରିବି। କ'ଣ ପ୍ରକାଶ କର ଅକ୍ରୁର। ପ୍ରଭୁ ଏ ଅଧମର ଏହି ପ୍ରାର୍ଥନା ଯେ ମଥୁରା ନଗରରେ ପ୍ରବେଶ ହେବା ମାତ୍ରେ ଅନୁଗ୍ରହ କରି ଏହି ରଙ୍ଗରାଜୀବ ଚରଣ ଯୁଗଳକୁ ମୋ ପନ୍ନ କୁଟୀରରେ ଅର୍ପଣ କରିବ। ଆଉ ଯତ୍କିଞ୍ଚିତ୍ ସାକାନ୍ନ ମଣ ହିଁ କରିବ। ଦୁଃଖୀ ସଦର ହେ ଆପଣଙ୍କୁ ତ ସରଳ ବଣି ରୁଚେ ନାହିଁ। ଏ ଦରିଦ୍ର ଗୃହରେ ଖୁଦ ମଳୁଖ ଅନ୍ନ କ'ଣ ସୁଖବୋଧ ହେବ? ତେବେ ଦୟାକରି କିଛି ହେଲେ ମଣ ହିଁ କରି ଆପଣଙ୍କ ଏ ଅଯୋଗ୍ୟ ଭୃତ୍ୟ ଅକ୍ରୁରକୁ କୃତାର୍ଥ କରିବା ହେବେ। ନା ଅକ୍ରୁର, ତୁମ୍ଭେ ସେ କଥା ହୃଦୟରେ ଭାବ ନାହିଁ। ମହାପ୍ରତାପୀ କଂସାସୁର ଯଦ୍ୟପି ଏ କଥା ଶୁଣେ, ତେବେ ନିଶ୍ଚୟ ତୁମ୍ଭର ଅନିଷ୍ଟ ସାଧନ କରିବ। ତୁମ୍ଭେ ତାହା ନ ଭାବି ରଥ ନେଇ ତୁମ୍ଭର ଘରକୁ ଯାଅ। ଆମ୍ଭେ ଆଜି ରାତ୍ରକ ଏହି ମଧୁବନ ତଟାରେ ରହିଲୁ। ତୁମ୍ଭେ କାଲି ପ୍ରଭାତରୁ ଆସିଲେ ତୁମ୍ଭ ସଙ୍ଗତେ ମିଶି
ଧନୁଯାତ୍ରା ଦେଖିବାକୁ ଯିବୁ। ପ୍ରଭୁ ମୁଁ ରଥ ନେଇ ମେଲାଣି ହେଉଛି, କାଲି ପ୍ରଭାତରେ ପୁଣି ସାକ୍ଷାତ କରିବି। କାନ୍ଦିବା ପାଇଁ ତ ଆଖିର ଜନମ ସିଏ କାନ୍ଦିବନି। କହ ବୟସ୍ୟ ଏମ୍ ପାଇଁ ଅକ୍ର ନ ଫେରିଲା ଗୋକୁ। ମୁଁ କହୁଁ ଦିନ ହେଲା ଗତ, ବଡ଼ କିଛି ସନ୍ଦେହ ଜନ୍ମ ଅଛି ମନେ। କାହିଁ ଦେଶ ଭରାଚାର ସେ କି ଆସି ନାହିଁ ଏ ପର୍ଯ୍ୟନ୍ତ। ଅତି ହୃଦୟ କାନନେ ଚିନ୍ତା ଦାବା ନଳ ଜଳିଲା କ୍ଷଣି ହୁ ହୁ ହୋଇ। ଯେତେବେଳେ କହିଗଲେଣି ଦେବର୍ଷି ନାରଦ, କୃଷ୍ଣ ହସ୍ତେ ମୃତ୍ୟୁ ମୋର ନିଶ୍ଚୟ ନିଶ୍ଚୟ। ସେତେବେଳୁ ବୁଦ୍ଧି ଶୂନ୍ୟ ଦିଶିଲାଣି ମତେ। ଆପଣଙ୍କ ପରି ଜ୍ଞାନବାନ ଲୋକ ତ ଅବୁଝା ହେବେ, ଆଉ ବୁଝିବ କିଏ ମହାରାଜ? ଦେବର୍ଷି ନାରଦଙ୍କର ତ୍ରିଲୋକ୍ୟ ଭ୍ରମଣ କରିବା ପେଶା। ଯେଉଁଠି ପହଞ୍ଚିଲେ ଟିକିଏ ଡରାଣିଆ ଧମଗଣିଆ କଥା କହିଦିଅନ୍ତି। ତା ବା ନ କହିଲେ ସେ ଜଟିଆ ବାବାଜୀଟାକୁ ପଚାରନ୍ତା କିଏ ମହାରାଜ? ପଚାରନ୍ତା କିଏ? ଜୀବନକୁ ତ ଗୁଡ଼ି ସମସ୍ତଙ୍କର ଡର ଅଛି। ସେ କଥାଟା ଅପରକୁ ଅପର ଜଣେ କହିବାକୁ ଏତେ ଲଙ୍ଗା ପଙ୍ଗା ଲୋକ ତାଙ୍କର ଯାଏ କେତେ ନା ସେ କେତେ ଧଡ଼ିକି ନା ଏ ସତ ମିଛ ଗୁଡ଼ାକ କହିଦିଅନ୍ତି। ମହାରାଜ, ମରଣକୁ ତ ସମସ୍ତଙ୍କର ଗୋଟେ ଡର ଅଛି, ଜୀବନକୁ ତ ସମସ୍ତଙ୍କର ଗୋଟେ ଲୋଭ ଅଛି। ତାଙ୍କ ମୁହଁରୁ କଥାଟା ଶୁଣିଲା ମାତ୍ରକେ ମନରେ ଗୋଟେ ଭୟ ଆସିଯାଏ। ଆପଣ ଭାବୁନାହାନ୍ତି ମହାରାଜ, କୃଷ୍ଣ ଗୋଟେ ଗୌଡ଼ ପିଲା, ସେ ପୁଣି 10-12 ବର୍ଷର, ସେ ପୁଣି ମାରିବ ଦଶାନନଙ୍କୁ, ଆମର ରାଜାଙ୍କୁ। ଅସମ୍ଭବ ମହାରାଜ, ଅସମ୍ଭବ। ଏ ତୁଚ୍ଛା ଭୁଲ କାଥୁଆ ଗୁଡ଼ିକ ଖାଲି ଗାଳୁ ଗଳ୍ପ। ଆଚ୍ଛା, ପୁତନା, ଧେନୁକା, ଅର୍ଘା, ବଚ୍ଛା ଏସବୁ ଅଷ୍ଟମଲ୍ଲଙ୍କୁ ମାରିଲେ କିପରି? ସେ ସବୁ କଥାକୁ ଠିକ୍ ହୃଦୟଙ୍ଗମନ କରି ଏବେ ବି ଭ୍ରମରେ ପଡ଼ି ଯାଉଛନ୍ତି ମହାରାଜ। ନଚେତ୍ ଭୟ ବା ଆସନ୍ତା କାହୁଁ? ଆପଣ ଭାବୁନାହାନ୍ତି ମହାରାଜ, ଏଗୁଡ଼ାକ ସବୁ ଖାଇବା ବିନା ଏଠି ମରୁଥିଲେ। ସେଠି ଅପୂର୍ବ ସପୂର୍ବ ଜିନିଷ, ଏ ଦୁଗ୍ଧ, ଦହି, ଘିଅ, ଛେନା ଇତ୍ୟାଦି ଖୁବ୍ ଗ୍ରାସ ହୋଇ ଠୁଙ୍କିଲେ। ବେଙ୍ଗ ପାଟିରେ କି ଘିଅ ସମ୍ଭାଳି ହୁଏ ମହାରାଜ? ଖାଲି ପୋଖରୀ ମଇଦାନ ହୋଇ ଏ ଗୋଟା ଗୋଟା ଦାଣ୍ଡରେ ଶୋଇଲେ। କୃଷ୍ଣ ୟାଙ୍କୁ ମାରିବ କ'ଣ? ଇଏ ପରା ଆପଣା ଛାକୁ ନିର୍ମାଣ। ଆମ୍ଭ ପରି ଜଣେ ଦିଗ୍ବିଜୟୀ ଭଜପଟୁ ପଣ୍ଡିତ ସେ କାର୍ଯ୍ୟରେ ଯାଇଥିଲେ ଏତେ ଅଘଟଣ ଘଟିଥାନ୍ତା ମହାରାଜ। ବୟସ୍ୟ, ମହାରାଜ, ତମ୍ଭର ତ ଶାସ୍ତ୍ର ଆଲୋଚନାରେ ସମୟ ଯାଏ, ଆଉ ଏସବୁ ଯୁଦ୍ଧ ବିଦ୍ୟା ଶିଖିଲ କୋଉଠୁ? ବୁଦ୍ଧିମାନ ଲୋକଙ୍କୁ କୌଣସି କାର୍ଯ୍ୟ ବଳାଇ ଯାଏ ନାହିଁ ମହାରାଜ। ଆଚ୍ଛା, ମହାରାଜ, ଅକୃତ ସେମାନଙ୍କୁ ଏଠାକୁ ଘେନି ଆସିବାକୁ ଯାଇଛି। ତୁମ୍ଭର ବୀରତ୍ୱ ଏଇଠାରେ ଜଣା ପଡ଼ିବ ଯେ। ମହାରାଜ, ମଥୁରାରୁ ବଳେଇ ଯିବ ନାହିଁ ଯେ ଯଦି ସାମୁ ସାବଧାନ ହୁଅନ୍ତି ଗୋଟେ କଥାରେ। କି କଥା? ଏ ଯେଉଁ ଲକ୍ଷ ଭାର ଦୁଗ୍ଧ ଦହି ବରାଦ ହୋଇଛି, ତାହା ଗୋଟିଏ ଭଣ୍ଡାରରେ ଚାବି ପଡ଼ି ଭଣ୍ଡାରର ଚାବିଟା ଆମ ହାତରେ ରହିବ। ନଚେତ୍ ପୁଣି ଦୁଗ୍ଧ ଦହି ଖାଇ ସମସ୍ତେ ପଟାଳି ପରି ଶୋଇବେ। ଏ ଦୁଗ୍ଧ ଦହି ଘିଅ ଛେନା ପୁରା ଜୀବନର ମରଣ ବାଟ। ରହସ୍ୟ, ଏ ବୃଥା ପ୍ରଳାପର ସମୟ ନୁହେଁ। ଦେବର୍ଷି କହିଛନ୍ତି କୃଷ୍ଣ ସ୍ୱୟଂ ନାରାୟଣ ମତେ ବିନାଶ କରିବାକୁ ଗୋବର ଅବତୀର୍ଣ୍ଣ ହୋଇଛି। ମହାରାଜ,
ଅଛି ଛାମ ବୃଥା କଥାରେ ମନଟାକୁ ଭୟ କରୁଛନ୍ତି। ଶାସ୍ତ୍ରରେ ପରା ଅଛି ମହାରାଜ, ଭୟରୁ ବାତ ଉଦୟ ହୁଏ, ପୁଣି ବାତର ମୃତ୍ୟୁ। ଆପଣ ନିଧଡ଼ କହି ବସନ୍ତୁ ମହାରାଜ, ଏ ବୁଦ୍ଧିଟାକୁ ଜମାରୁ ବିଚଳିତ କରନ୍ତୁ ନାହିଁ। ଜେଲାଏ ହୃଦୟ ଚିନ୍ତା ଏକାଶେ ହି ଚିନ୍ତାମଣି ତେଲାଏ ହୃଦୟ চিন্তা যেদিন অম্বিকা মতে কহিগলা শূন্য বাণী বেলায় হৃদয় চিন্তা কাছে চিন্তা বরুণ কুবের অন্তি মোর পয়র যক্ষ গন্ধর্ব কিন্নর ত্রস্ত মো প্রতাপ শুনি দেলায় হৃদয় চিন্তা কাছে দিনু দিন তার বল হেলে গোকুল গোপাল হজিলাম বুদ্ধি বল করিবি কিশয়ে ক্ষণী তেলায়ে হৃদয় চিন্তা কাছে চিন্তা বেলায় বয়স্য মহারাজ কি করিবি বুদ্ধিশূন্য দিশিলাଣି মতে নপারিলি জিଣି ବାଳ ଟୋକାଙ୍କୁ ଯେତେ ଯେତେ ଷଡ଼ଯନ୍ତ୍ର କରି ନିରଞ୍ଚନା ସବୁ ତ ହେଲା ବ୍ୟର୍ଥ। ଆଉ କିପରି ମୁଁ ମାରିବି ତାହାଙ୍କୁ? ମହାରାଜ ଅସ୍ଥିର ହୁଅନ୍ତୁ ନାହିଁ, ଏଇ ଦେଖନ୍ତୁ ଦୂତ କାହିଁ ବେଗରେ ଆସୁଛି, କିଛି ସମ୍ବାଦ ମିଳିବାର ଆଶା ଅଛି ମହାରାଜ। କାହିଁ ଦୂତ? ଏଇ ଦେଖନ୍ତୁ କି ସମ୍ବାଦ ଦୂତ? ଅକୁର ମନ୍ତ୍ରୀ ଦ୍ୱାର ଦେଶରେ ପ୍ରବେଶ। ଅକ୍ରୁ ଏକା ନା ଅନ୍ୟ କିଏ ସଙ୍ଗରେ ଅଛି? ନା ମହାରାଜ, ଅକୁର ଏକା। ଆଚ୍ଛା ଡାକି ଦିଅ। ମହାରାଜ ବୟସ୍ୟ ମହାରାଜ ଗୋପାଳ କି ଆସିଲେ ନାହିଁ? କ'ଣ ଅକ୍ରୁ ଫେରି ଆସିଲା? ଛାମୁଙ୍କ ନାଁ ଶୁଣୁ ଶୁଣୁ ତାଙ୍କର ତ ପିଲେଇ ପାଣି ହୋଇଥିବ, ଆଉ ଆସିବେ କେଉଁଠିକି ମହାରାଜ? ମୁଁ ଆପଣଙ୍କୁ ଯାହା କହୁଥିଲି ଠିକ୍ ତ ସେୟା। କ'ଣ ଅକ୍ରୁ ଫେରି ଆସିଲା? ମହାରାଜ ବ୍ୟସ୍ତ କାହିଁକି, ଫଳେରାମ ପରିଚୟ ଦେ। ଏଇ ତ ମନ୍ତ୍ରୀ ମହାଶୟ ଆସିଲେ। ଏକା ନା ଅନ୍ୟ କିଏ ସଙ୍ଗରେ ଅଛି? ଏକା ମହାରାଜ। ମହାବାହୁ ଘେନନ୍ତୁ ପ୍ରଣାମ ମୋର। କୁହ ଆଗେ ଶୁଭାଶୁଭ ବାର୍ତ୍ତା। ଛାମୁ ବ୍ୟର୍ଥ ହୋଇନାହିଁ ଅକ୍ରୁର କୌଶଳ। ନନ୍ଦ ସୁନନ୍ଦ ସହିତ ରାମକୃଷ୍ଣ ଘେନି ପ୍ରବେଶିଛି କାଲି ରାତ୍ରେ ମଥୁରା କଟକୀ। କାହିଁଛନ୍ତି ରାମକୃଷ୍ଣ ବେନି? ନ ପାଇ ମୁଁ ଛାମୁଙ୍କ ଆଦେଶ, ନ ପାଇ ମୁଁ ରଖିବାର ନିରୂପିତ ସ୍ଥାନ ମଧୁବନେ ରଖାଇଛି ତାଙ୍କୁ। ଭେଟି ଉପଦ୍ରବ ସହ ସମସ୍ତ ଗୋପାଳ ଅଛନ୍ତି ସେ ସ୍ଥାନେ। ଆଜି
ଆଜ୍ଞା ହେଲେ ମୁହୂର୍ତ୍ତେ ଆଣିପାରେ ଏଥି। ଆଚ୍ଛା ଧନ୍ୟ ଅକ୍ର, ଧନ୍ୟ ତୋର ବୁଦ୍ଧିର କୌଶଳ। ଆଗେ ତୋର ପରାମର୍ଶ କରିଥିଲେ ମୁହିଁ ହରାୟଣ ନଥାନ୍ତି ଅଷ୍ଟମଲ୍ଲ ମୋର। ତହି ଏକା ଉପକାରୀ ଜଗତେ ମୋହର। ଆସ ଆସ ମୋର ପାଶେ, ନିଜ ହସ୍ତେ ତୋର ଶିରେ ବାନ୍ଧିବି ମୁଁ ଶାଢ଼ୀ। অক্র কেমন্তে সে রামকৃষ্ণ আনিল স্থানে, কেমন্তে ভুলাই দেল নন্দ গৌড়କୁ। ମୋର କି ଉପାୟ? ଛାମୁଙ୍କ ଚିଠଉ ଶୁଣିବା ମାତ୍ରେ ସଭଏ କମ୍ପିଲେ ସର୍ବ ଗୋକୁଳ ଗୋପାଳ। ଧନୁ ଯାତ୍ରା ଦେଖାଇବା ଛଳେ କୌଶଳରେ ଆଣିଅଛି ଏଥି। ଦିଅ ଏବେ ମେଲାଣି ଦାସରେ, କର୍ତ୍ତବ୍ୟ ଯାହା କରନ୍ତୁ ଏଣିକି। আচ্ছা যাও বাবু। ଦୁଷ୍ଟ ଦଳନତ ନାମ ଅଟେ ଦଇତାରି, ଉଦ୍ଧରନ୍ତୁ ବସୁମତୀ ପାଷାଣ୍ଡ କବଳ। যাও দূত, রাজ্য মধ্যে করাও ঘোষণা, যে যাহার সতর্করে রুহন্তু সমস্তে। ধনুগৃহ সাজসজ্জা অতি শীঘ্র কর, সিংহ দ্বারে রখিবটি গজকু বলয়া। তারপরে তারপরে মল্লগণଙ୍କୁ রখিব যতনে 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 যতনে। যেমন্তে নবর্তিবে তু গোপাଳ ବାଳକ, ଦେବାକି ବସୁଦେବଙ୍କୁ ନିମନ୍ତ୍ରଣ ଆଣ। ଦେଖିବେ ସେ ସମାପରେ ପୁତ୍ରଙ୍କ ମରଣ। ରାତ୍ର ନପାହୁଣ ସର୍ବେ ହୁଅରେ ତତ୍ପର। ଯେମନ୍ତେ ସଫଳ ହେଉ ଆମ୍ଭର କୌଶଳ। ମୃତ୍ୟୁ ସନ୍ନିକଟ ହେଲେ ସମସ୍ତେ ଏପରି ପ୍ରଳାପ କରନ୍ତି ନାହିଁ। ଆଉ ବିଳମ୍ବ ନାହିଁ ଯେ, ଆଉ ଦିନ ଗୋଟାଏ ଦିଟାରେ ମାମଲା ଫତି। ପରସଭା ଭଙ୍ଗ, ଯାଅ ନିଜ ନିଜ କାର୍ଯ୍ୟରେ ସମସ୍ତେ। ମହାରାଜ, ମହାବାହୁ, ଏ ଦୁଗ୍ଧ ଦହିର ବନ୍ଦୋବସ୍ତ କ'ଣ କଲେ? ଦହି ଖଟା ହେଲେ ରକ୍ଷା ଅଛି ମହାରାଜ। ଦୁଗ୍ଧ ଗୁଡ଼ିକ ଛିଣ୍ଡିଯିବ ଯେ, ମୋତେ ତାହାର ଅନୁମତି ଦିଅନ୍ତୁ ମହାରାଜ, ମୁଁ ତାହାର ବିହିତ ବନ୍ଦୋବସ୍ତ କରିଦେବି। ତୁମ୍ଭର ତ କେବଳ ଖାଇବାର ଚିନ୍ତା। ଖାଇବା ଆଉ ମରିବା ଛଡ଼ା ଅଛି ଆଉ କ'ଣ କହିଲେ ମହାରାଜ? ରାମକୃଷ୍ଣଙ୍କୁ ବିନାଶ କରିବା ଚେଷ୍ଟା ମଧ୍ୟ ତୁମ୍ଭଙ୍କୁ କରିବାକୁ ପଡ଼ିବ। ସେତକ ତ ଆମେ ତୟାର ଅଛୁ, କେବଳ ବ୍ରାହ୍ମଣୀ ଅନୁମତି ଟିକିଏ ଲୋଡ଼ା। ଅନୁମତି କାହିଁକି? ଆମ୍ଭେ ଯୁଦ୍ଧକୁ ଆସିବା ପୂର୍ବରୁ ସେ ଖଡୁ କାଚ ଦିପଟ କାଢିଲେ ତ ହେଲା। କାହିଁକି? ଅନଳରୁ ପତଙ୍ଗ ଫେରିବା ନ୍ୟାୟ। ଯା ଯା, ତୁମ୍ଭ ପରିଫେରଙ୍କ ଦ୍ୱାରା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ମହାରାଜ, ଖାଇବା ପିଇବାରେ କ'ଣ ଅପାରଙ୍ଗମ? ସେତିକି ତ, ଯାଅ ନିଜ ନିଜ କାର୍ଯ୍ୟରେ ସମସ୍ତେ ଯାଅ। ମହାରାଜ, পরদেশী মেঘ পরি কানুয়া মথুরার কানুয়া মথুরার আসিব গোপপুরে রাধা
ଦେଇ ଗଲା ଦରଦି ବନ୍ଧୁ ଦୁଃଖ ଦେଇ ଗଲା ଦରଦି ବନ୍ଧୁ ভাই দেখিল এই মথুরার শোভা আজি আস হে ভাই চালি আজি আস হে ভাই চালি হে মথুরা দণ্ডে গীত গাই তুমে নাচিবাতি ঢলি আজি আস হে ভাই চালি মথুরা গীত গাই নাচিবাতি ঢলি ঢলি আজি আস হে ভাই চালি পাই সিংহ বেণু ভয়তে মনু করে মারি করতালি পড়িলে চহল শুনিলে মাতল আসিবে পথ গাড়ি আজি আস হে ভাই চালি মথুরা গীত গাই নাচিবাতি ঢলি ঢলি আজি আস হে ভাই চালি কবদে কিমি কিমি নাদে গগন পড়ে উছুলি ব্রজ ধূলি পরি এ ধূলি উড়িব সর্বাঙ্গে হইবা বলি আজি আস হে ভাই চালি মথুরা গীত গাই নাচিবাতি ঢলি ঢলি আজি আস হে ভাই চালি এ যে মধুপুর দেশে কি সুন্দর স্বর্গ সুষমাবলী দেখি কাহ নেত্রে নহিব পরাণ জীব ভারি আজি আস হে ভাই চালি মথুরা গীত গাই নাচিবাতি ঢলি ঢলি আজি আস হে ভাই চালি ଗୋପାଳ ବୃନ୍ଦ ଦେଖିଲ ଆମ୍ଭ ଗୋପପୁର ଠାରୁ ମଥୁରାର ଶୋଭା ସତେ ଗୁଣେ ସୁନ୍ଦର ହୋଇଛି। ପ୍ରତି ଦ୍ୱାରେ ସ୍ଫଟିକ ପାବଛ ସୁବର୍ଣ୍ଣ ପାଚେରୀ ସୁବର୍ଣ୍ଣ ଅଟାଳି ପୁଣି ମଣିମୁକ୍ତା ହୀରା ନୀଳାରେ ସୁନ୍ଦର ସଜସଜ୍ଜା ଅତି ମନମୁଗ୍ଧକର ହୋଇଛି। ଆମ୍ଭେମାନେ ଏଠାକୁ ଆସିଥିଲେ ଏ ଶୋଭା କୁଆଡ଼ୁ ଦେଖିବାକୁ ପାଇଥାନ୍ତା ସଖା। ଏଇ ଦେଖିଲ ଦୂରରୁ କିଏ ଦୁଇ ଜଣ ନାନା ପ୍ରଳାପ କରି ଆମ୍ଭମାନଙ୍କ ପାଖ ଆଡ଼କୁ ଆସୁଛନ୍ତି। ତାଙ୍କଠାରୁ ଭୋଜରାଜଙ୍କ ସମ୍ବାଦ କିଛି ବୁଝିବା। ଆସ ମୋ ସହିତ ଟିକିଏ ଗଛ ଆଡ଼କୁ ଆସ।
আবে সোনা ହଁ ଭାଇ আবে রজা ঘর লগা আজকু 20-25 দিন হব আসলানি আবে তোর তো সে কথা টিকে মনে পড়ু নাই খালি তো মদ শুকুয়া বুড়ারে হ্যান্ডি মারুছু ଆଉ ତୋର ଅଛି କଣ ବେ? ଆରେ ଯା ରେ ସେସବୁ କାମ ଆଉ ମୁଁ କରୁନାହିଁ ଆମର ଘର ମଣିଷ ମୋତେ ସେ କାମରୁ ବରଖାସ୍ତ କରିଦେଇଛି ଗାଁ ଦାଣ୍ଡ ହାନି ଲାଭ ସେ ସବୁ ବୁଝୁଛି ଖାଲି ମନ୍ଦ ଭଲକୁ ମୁଁ ଭଲ ତୁ ଭଲ ଲୋକଟା ଆଉ ତୁ ଭଲ ଲୋକ ମାଇକିଣାରେ ପାଇଛୁ ବେ ଖାଲି କଳଙ୍କ ସେବା କରୁଛୁ ତୁ ଆଉ କିଛି କଥା କହନା ବୁଝିଲୁ ଆଉ କେତେ ମଦ ପିଇଛୁ ବେ ସଲା ମନ୍ଦ ବୋଲୁଛୁ ମନ୍ଦ କଣ କିବେ ଆମେ ମନ୍ଦ ନୁହେଁ ରେ ପାଟି ଗଡ଼ିଗଲା ମଦ ଏଇଟା କହୁନୁ ତୁ ତ ଜାଣିଛୁ ଆମେ ହେଲୁ ଧବା ଆମ ବୃତ୍ତି ହେଲା ଲୁଗା କଚା ଆମର ନିଶା ହଉଛି ଦେଶୀ ମହୁଲି ମଦରେ ମଦ সোনা ହଁ ଭାଇ ତୁ ଏକା ମାଇକିଣାରେ ପାଇଛୁ ବେ ଆବେ ମତେ ଯଦି ସେମିତିଆ ମାଇକିଣାଟା ମିଳିଥାନ୍ତା ନା ଆଉ ତୁ କହନା ସଳା ମୁଁ ପୁରା ଥାର ଗାଡ଼ିରେ ବୁଲାନ୍ତି ବେ ଆରେ କଣ ବେ ତୁ ଫଟା ରସିକକୁ ପାରଣା ପିକ ଆରେ ଭାଇ ପାଇଁ ହେଲେ ହେବ କଣ ସେ କର୍ମପଥ ବୁଝିଲୁ ହଉ ଯାହା କପାଳରେ ଲେଖା ତାହା ଦୈବ ଘଟଣା ତାହା ଶୁଣ କହ ଆଗ ଲୁଗା ନେଇଆ ହଁ ଘରକୁ ଯିବା ହଁ ଜାଣିଛୁ ତ କଂସ ମହାରାଜା କେଡ଼େ ପ୍ରତାପୀ ହେଲା ଏକା ବେଳେ ଗୋଟେ ଦେବେ ଯେ ବେକେ ବେକେ ଆରେ ବାଲକି ନାଇଁ ଥିବ ହଉ ବୁଝିଲୁ ନା ଯିବା ଯେ କହ ହେଲେ ଏ ତାଳି ଟିକେ ନ ପକାଇଲେ ଏ ଦୂର ବାଟ ଚାଲି ହବ ନାହିଁ ସଲା 15 କିଲୋମିଟର ହେଲା ଆସି ଚାଲେ ଚାଲେ ଆର ହାତ ଗୋଡ଼ କିଛି ନାହିଁ ଶୀଘ୍ର ଆସ କଣ ଆଣିଛୁ କଣ ଆରେ ସେ ରମନ ପକଡ଼େ ଆହା ପକାବା আছে ଆ ଶୀଘ୍ର हाड़िया वाले वर को सोना वाले हाड़िया वाले वर को सोना वाले कुछ ना बोले उधर रहता कुछ ना बोले उधर रहता मन टका पैसा किछि नहीं नो दिले कुछ ना देता मन बेचा पैसा किछि नहीं नो दिले कुछ ना देता हाड़िया वाले वर को सोना वाले हाड़िया वाले वर को सोना वाले कुछ ना बोले उधर रहता कुछ ना बोले उधर रहता मनोरंजा पैसा किछि नहीं नो दिले कुछ ना देता मन टका पैसा किछि नहीं नो दिले कुछ ना देता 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 मनोरंजा पैसा किछि नहीं नो दिले कुछ ना देता मन टका पैसा किछि नहीं नो दिले कुछ ना देता मन टका पैसा किछि नहीं नो दिले कुछ ना देता मन टका पैसा किछि नहीं नो दिले कुछ ना देता সোনা କଣ ଭାଇ শুন କହ ଆମ କଂସ ମହାରାଜା ହଁ ଏମିତି ବାଦ୍ୟକାର ଆଣିଛନ୍ତି ଯେ କି ରୋମାନ୍ସ ଗାନା ପକାଉଛନ୍ତି ରେ ଶୁଣ ନା କହ ମୁଁ କଂସ ରାଜାଙ୍କୁ କହିବି
ତାଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ଦାନ କରିବାକୁ ପଡ଼ିବ। ହଁ ଯଦି ନ ହେବ ଆମେ ଆମ ଲୁଗା କେଶରୁ ଲୁଗା କାଚି କାଚି ଦେବ ବାବୁ। ହଁ ହଁ ଆର ମାଲ ଟିକେ ପକାଉ ମା माल पिएंगे हम तो माल पिएंगे माल नहीं मिलेगा तो देसी पाउच पिएंगे मस्ती करेंगे हम तो मस्ती करेंगे रंगटा भल देसी से जो भाटी मदटा ना टाक करुଛି ए मद निशाटी बड़ मजा ए मद निशाटी बड़ मजा खाई देले पेट भरे धरा तोरा परे बुद्धि विवेक ज्ञान भजा ए मद निशाटी भारी मजा দুর্বল রয়ে বড় অনাথর সম্বল দুর্বল রয়ে বড় অনাথর সম্বল রসিক মন জন রঞ্জা এ মদ নিশাটি বড় মজা খাই দেলে পেট ভরি ধরা দিছে সরা পরি বুদ্ধি বিবেক জ্ঞান হরা এ মদ নিশাটি বড় মজা দুর্বল রয়ে বড় অনাথর সম্বল দুর্বল রয়ে বড় অনাথর সম্বল রসিক মন জন রঞ্জা এ মদ নিশাটি বড় মজা খাই দেলে পেট ভরি ধরা দিছে সরা পরি বুদ্ধি বিবেক জ্ঞান হরা এ মদ নিশাটি বড় মজা অনুভবটি বিনা কে জানে ইয়া মহিমা অনুভবটি বিনা কে জানে ইয়া মহিমা খায় ফকর দিবা রাজা এ মদ নিশাটি বড় মজা খাই দেলে পেট ভরি ধরা দিছে সরা পরি বুদ্ধি বিবেক জ্ঞান হরা এ মদ নিশাটি বড় মজা আবে সোনা হ্যাঁ ভাই সারা মাল তো সইলা আর কাଣା করবা সরিগলা কোন কোন দোকান সরিগলা আবে ভাটি ভাটি को ଯିବା চাল ଚାଲ ମୋ ଗୁଚକାଟା କହିଗଲା
ଭାଇ କାହ୍ନ ଦେଖିଲ ଏ ଦିଗରେ କେହି ଦୁଇ ଜଣ ନାନା ପ୍ରଳାପ କରି ଆସୁଛନ୍ତି। ବୋଧହୁଏ ମାମୁଙ୍କର ରଜକ ହୋଇଥିବେ। ତା ନହେଲେ କାହିଁକି ଲୁଗା ଗଣ୍ଡିରା ପିଠିରେ ପକାଇଥାନ୍ତି? କାହ୍ନରେ ଭାଇ ସେ ତ ଏହି ବାଟ ଦେଇ ଯିବେ। ଆସିଲେ ତାଙ୍କଠାରୁ ସମସ୍ତ ବିଷୟ ବୁଝି ନେବା। ସେଥିପାଇଁ ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି? ଭାଇ କାହ୍ନ ମାମୁଙ୍କର ଭଲ ଭଲ ଲୁଗା ଥିବ। ରଜକକୁ କହି ମୋତେ ଦେଲେ ମୁଁ ପିନ୍ଧି ମାମୁଙ୍କୁ ଯାଇ ଦର୍ଶନ କରିବି। ଭାଇ କାହ୍ନରେ ଭାଇ ସେ କ'ଣ ଆମ୍ଭଙ୍କୁ ଚିହ୍ନିଛି ଯେ ଲୁଗା ଦେବ? ହଉ ସେ ଏଠାକୁ ଆସନ୍ତୁ। ଆସିଲେ ସମସ୍ତ ବିଷୟ ବୁଝାଇ କହିବା। କିଏ ତୁମ୍ଭେ କୁଆଡ଼େ ଯାଉଛ? ଆମକୁ ତୁମ୍ଭମାନଙ୍କର ପରିଚୟ ଦେବ କି? ଆବେ ଆବେ ଆମେ ଯେଉଁଠାକୁ ଯାଉଛୁ ତୋର କ'ଣ ଗଲା ହଁ ଭାଇ କାହ୍ନ ମୁଁ ତ ତାଙ୍କୁ ପଚାରୁଛି ସେ ଏତେ ରାଗ ହେଉଛି କାହିଁକି? ଆବେ ତୁ କ'ଣ କୋଣା ଆମ୍ଭ ଲୁଗା ଗଣ୍ଠିଲାରୁ ବୁଝିପାରୁନ? ପୁଣି ପଚାରୁଛୁ? ରାଗିବୁ ନାହିଁ। ହଉ ରଜକ ଭାଇ, ତୁମ୍ଭେ ଯେବେ କଂସ ରାଜାପୁରକୁ ଯାଉଛ ଆମ୍ଭର ଯେବେ ଗୋଟାଏ କଥା ରଖନ୍ତ ତାହେଲେ କୁହନ୍ତୁ। କଣ ରଖିବା କଥା ହୋଇଥିଲେ ନିଶ୍ଚୟ ରଖିବ। କାହ୍ନ କହିଲୁ ଭାଇ। ଆମ୍ଭର ବଚନ ରଜକ ତୁହି ହେନ ଆମ୍ଭର ବଚନ ଯିବୁ ରାଜାଙ୍କ ଦର୍ଶନେ ବିନତି ଏହି ହେନ ଆମ୍ଭର ବଚନ ରଜକ ତୁହି ଘେନ ଆମ୍ଭର ବଚନ ଲୋଗା ତୁହି ବାଛେ ଆମ୍ଭର ଶ୍ରଦ୍ଧା ବଳିଛି ଆଉ ନ ମାଗୁଛୁ କିଛି ଆମ୍ଭର ନାହିଁ ହେନ ଆମ୍ଭର ବଚନ ରଜକ ତୁହି ଘେନ ଆମ୍ଭର ବଚନ ପୀତାମ୍ବରୀ ମାନ ବାଛେ ଦିଅତୁ ବହନ ଶ୍ରଦ୍ଧା ନ କର ଖଣ୍ଡନ ସୁଦୟା ବହି ହେନ ଆମ୍ଭର ବଚନ ରଜକ ତୁହି ଘେନ ଆମ୍ଭର ବଚନ କଂସରାଜନ ଆମ୍ଭେଠି କଣ ଜାଣ ଥିଲୁ ଗୋପର ଭୁବନ ମୋ ସତ୍ୟ ଏହି ହେନ ଆମ୍ଭର ବଚନ ରଜକ ତୁହି ଘେନ ଆମ୍ଭର
ରଜକ ଭାଇ ଆମ୍ଭେ କଂସ ରାଜାର ଭଣଜା ତୁମ୍ଭେ ଆମକୁ ଚିହ୍ନି ପାରୁନାହ। ଆମ୍ଭେ ପିଲାଦିନେ ଗୋପରେ ରହି ବଢ଼ୁଥିଲୁ। ମାମୁଙ୍କର ଆଦେଶ ଥିଲା ଅକ୍ରୁର ଆମ୍ଭଙ୍କୁ ଗୋପରୁ ରଥରେ ବସାଇ ଧନୁଯାତ୍ରା ଦେଖାଇବାକୁ ଆଣିଛି। ଦିଅ ଆମ୍ଭଙ୍କୁ ଭଲ ଭଲ ଲୁଗା ବାଛିଦେଲେ ବାଛି ଦିଅ, ଆମ୍ଭେ ପିନ୍ଧି ମାମୁଙ୍କୁ ଯାଇ ଦର୍ଶନ କରିବୁ। আরে সোনা কোন রে ভাই? আরে এই রে ইয়ে কোন কহুছি বে? আবে আম রাজাঙ্ক ভণঞ্জা বলুছি। আম রাজাঙ্কর তো ভণঞ্জা ভণঞ্জা বলে কেহি নাহে। বে নাই বে আম্ভଙ୍କୁ হবা দেখি পটি মারুছন্তি। দেখুনু দেখ সে যে কালিয়া টকাটা ভারি চালা এক নম্বর। দেখুনু কেমিতি আগ চলা হে কହୁଛି। সত তো আচ্ছা শুনিল ତମ ବାପା ମାଙ୍କ ନାମ ଟିକେ କହିଦେଲେ ଆମ୍ଭେ ଲୁଗା ଦେବୁ କି ନ ଦେବୁ ସେଟା ପର କଥା। ଆଗ ତମ ବାପା ମାଙ୍କ ନାମ ଟିକେ କୁହ। ପିତା ମାତାଙ୍କର ନାମ କହିଦେଲେ କ'ଣ ଲୁଗା ଦେବ? କି କଥା କହୁଛି ଦବା ନା। ବସୁଦେବ ପିତା ଦେବକୀ ଆମ୍ଭର ମାତା, ଏ କଥା ନୁହଇ ମିଥ୍ୟା ସନ୍ଦେହ ନାହିଁ। ହେନ ଆମ୍ଭର ବଚନ রজক তুহি হেন আম্ভর বচন। ରଜକ ଭାଇ ଦେବକୀ ମାତା ବସୁଦେବ ପିତା ଉଗ୍ରେସନ ଅଜା କଂସାସୁର ମାମୁଁ ଅଟନ୍ତି। କର୍ମ ବିପକ୍ଷରୁ ଆମ୍ଭେ ଗୋପରେ ରହି ଦିନ କାଟୁଥିଲୁ। আরে এহিরে ইয়াকু বসুদেব লুচেই নেই গোপরে রকিছি। ভাই ঘরে ভাই ঠিক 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 ঠিক। আরে ইয়ে পুনি এতে বড় হয়ে গলানি কথা কহুছু। আরে এহিরে ইয়ে যাও মহারাজা যাও পঠেইছিলে না সন্ধ্যা বক্কা অর্ধা সকটা পুতনা দি মারিছি রে। দেখুনু এ বকটে অছি কেড়ে কেড়ে কাম করে দউছি। ହଁ ରେ ଭାଇ, ୟାଙ୍କରି ମରଣ ନିକଟ ଆସିଲାନି। ୟାଙ୍କରି ଲାଗି ତ ଧନୁଯାତ୍ରାରେ ଭାଇ। ইস, কি কথা। ରଜକ ଭାଇ କହିଥିଲ ପରା ପିତା ମାତାଙ୍କର ନାମ କହିଦେଲେ ଲୁଗା ଦେବ ବୋଲି। ଆମ୍ଭେ ତ ନାମ କହିଲୁ, ତୁମ୍ଭେ ଲୁଗା ଦେଉନାହ କାହିଁକି? হইরে ওলা যুগ গৌড়া চুয়া তুম্ভে কংস রাজাঙ্ক লুগা পিন্ধিবাকু ভাচল হলানি। তোর টিকিয়ে ভয় নাই। একা চাপুড়ারে তো গাল ভাঙ্গি দেবি জানিছু না। লুগা মাগুছি গপরে গরুছ কি বণরে বুলুছিলু। আজি পুଣି আসিছু লুগা পিন্ধিবু। পলা পলা এঠু পলা, নহলে দেখিব। লুগা হেলো কি না ওজলা জঙ্গ বসন পিন্ধিন জঙ্গ টুকিরে কলা কানা। এ ওলা যুগ হেলো কি না রাজাঙ্কর বসন পিন্ধিলা চোট টুকিরে তোলা কান্না এড়ে ওলা যুগ লুকিনা। ରଜକ ଭାଇ ମଉଳା ଲୁଗା ଭଣଜା ପିନ୍ଧିଲେ ସେଥିରେ କ୍ଷତି କ'ଣ ଅଛି? ବୋଧହୁଏ ତୁମ୍ଭେ ଆମକୁ ଚିହ୍ନି ପାରୁନାହ।
ଗୋପୀଙ୍କ ପାଲଟା ବସନ ବହିଲୁ କୁଳ ନାରୀ ନିନ୍ଦା ମୁଣ୍ଡରେ ମୋହିଲୁ ଗୋପୀଙ୍କ ପାଲଟା ବସନ ବହିଲୁ କୁଳ ନାରୀ ନିନ୍ଦା ମୁଣ୍ଡରେ ମୋହିଲୁ ତୁ ପଟ ରମ୍ପଟ କୁଟିଲ କପଟ ନାମଟି ଆଗରୁ ଅଛି ଜଣା ଏ ଅଲା ଯୁଗ ହେଲୁ କିନା ତିନି ଦିନେ ତୁ ହିଁ ମାରିଛୁ ପୁତନା ଅଷ୍ଟମଲ ଦର୍ପ କରିଛୁ ପୁତୁନା ତିନି ଦିନେ ତୁ ହିଁ ମାରିଛୁ ପୁତନା ଅଷ୍ଟମଲ ଦର୍ପ କରିଛୁ ପୁତୁନା ଗୋପ ହରି ଯୋଡ଼ି ପଡ଼ିଥିଲା ହୁରି ଆଗରୁ ଅଛୁ ତୁ ଚିହ୍ନେଇ ଚିହ୍ନା ଏ ଅଲା ଯୁଗ ହେଲୁ କିନା ଗପରେ 12 ବରଷ କାଳ ଖାଇ ପିଇ କୋଲା କୋଲା ଦେଇ ବୁଲିକି ଆସିଛୁ ତୁମେ ଏଡ଼ିକି ନିଅ ଲଗା ଦରବୁହା ତୁହି ଛଳା ସ୍ୱଭାବ କେତର ଜାଣି ନାହିଁ ନନ୍ଦ ନନ୍ଦନ ମନ୍ଦର ବୁହା ତୁହି ଛଳା ସ୍ୱଭାବ କେତର ଜାଣି ନାହିଁ ବିଶ୍ୱାସଘାତକ କାଲି ପରି ଗପ ବିଶ୍ୱାସଘାତକ କାଲି ପରି ଗପ ବୁଲାଇ ଆସିଛୁ କୋଲା କୋଲା ଏ ଅଲା ଯୁଗ ହେଲୁ କିନା ভাই গালি তো দেলু দেলু ভলা লুগা দিখণ্ড তো ভাল ভাল বাছি করে দিও গরু গঠরে তো হর যায় দিন রাজ বসন তু পিন্ধিবা ভজন গরু গঠরে তো হর যায় দিন রাজ বসন তু পিন্ধিবা ভজন গলা কর্ম হইছি তো বাম জোড়া গলা কর্ম হইছি তো বাম আখি থাই হেলু দিন কোণা এড়ে ওলা যুগ হেলু কিনা আরে অনেক কন শীঘ্র লেখাবে সারা পিলা বলে হাত উঠুনি তাহলে একা চাপড়া তার গাল ভাঙি দেবি অনেক কন লেখা আছে জানিবে তো আমাদের কাজ লেখাবে ରଜକ ଭାଇ ଏ କଥା କ'ଣ ତୁମ୍ଭର ଉଚିତ ହେଲା ଆମେ ତୁମକୁ ଭାଇ ଭାଇ ଡାକୁଛୁ ତୁମେ ଚାହୁଁ ଚାହୁଁ ତିରସ୍କାର କରୁଛ କାହ୍ନୁ ନିଚ ଲୋକଙ୍କୁ ଭଲ କଥା କହିଲେ ଏହିପରି ଦଶା ଘଟେ ଭାଇ ଦେଖ ରଜକ ଯଦି ତୁମ୍ଭର ମରଣକୁ ଭୟ ଅଛି ତେବେ ଆମ୍ଭଙ୍କୁ ଲୁଗା ଦେଇ ବାଟେ ବାଟେ ଚାଲିଯାଅ କିରେ ପାପିଷ୍ଟ ତୁ ଆମ୍ଭର ପରାକ୍ରମ ଜାଣିନାହୁଁ ଅବଶ୍ୟ ତୁମ୍ଭେ ଶୁଣିଥିବ ବଂଶ ରାଜାର କେଡ଼େ କେଡ଼େ ବୀରମାନଙ୍କୁ ପ୍ରାଣରେ ବିନାଶ କରିଛି ଯଦି ବର୍ତ୍ତମାନ ପ୍ରାଣ ଧରି ରହିବ ଶୀଘ୍ର ବସନ ଦେଇ ବାଟ ଦେଖ ନଚେତ୍ ତୁମ୍ଭର ମରଣ ହିଁ ସାର ହେବ আরে যা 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 দূর হুଅ বৃথাটারে ମୋ ସଙ୍ଗରେ ଦ୍ୱନ୍ଦ୍ୱ ଲଗାନା ଏ ତୋର ଗପ ପୁରା ନୁହେଁ ଯେ ଦଧି ଦୁଧ ଚୋରାଇ ଖାଇବୁ ଏ ହେଉଛି ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କ ରାଜ୍ୟ ମଥୁରା ଯା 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 ତାର ସେଇ ଗୌଡ଼ ଗାଁରେ ଏ କଳା ଲଗେଇବୁ ଯା ଯା କାହ୍ନୁ ଭାଇ ଦେଖିଲା କାର୍ଯ୍ୟ କର ଏ ଅଧମ ଦୁରାଚାର ସହଜରେ ଆମକୁ ବସନ ଦେବେ ନାହିଁ ଚଞ୍ଚଳ ଏହାକୁ ବିନାଶ କରି ସ୍ୱଚ୍ଛନ୍ଦରେ ବସନ ପିନ୍ଧି ମାମୁଙ୍କ ଧନୁଯାତ୍ରା ଦେଖିବାକୁ ଯିବା ମନେ ମନେ ଭାବୁଛି
ପିଟି ଦବ ଆବେ ଦେଖିବ দেখাই যাও একা চাপুড়ারে গাল ভাঙ্গি দেবি লেখাবে শালা আমি কোন এমিতিয়া সেমিতিয়া হেইছু কিবে আবে আবে মত খেয়া দে হাট রগড়িলে নুয়া বাহারিব নিয়া साला एड़े के दिमाग साला अभी ठंडा हो जाएगा जरा सा सबर करो पता नहीं ये पाउस का कमाल है देसी दारू का कमाल लगा बे का धरबो ରଜକ ଭାଇ ତାହେଲେ ତୁମ୍ଭେ ବସନ ଦେବ ନାହିଁ ଲୁଗା ଦେଉଥିଲେ ଏତିକି ମାଡ଼ ଆରେ ରେ ରଜକ ନୁହଇ ବିବେକ ଭରା ଥିଲେ ପ୍ରାଣେ ଆଶା ବସନ ପିନ୍ଧିବୁ ଯତନ ହୋଇବ ରେ ହସା ଆଉ ଉପାୟ ନାହିଁ ଏବେ ପଳାଇବ ପାପି କାହିଁରେ ଆଉ ଉପାୟ ନାହିଁ ହଂସର ଭଣ ଯାରେ ରେ ନୀଲ ଯା ତାହା ହୃଦୟ ନ ଭାବିଲ ଓ ବୋଝା ହୋଇଣ କଲ ମୁଣ୍ଡପଣ ନିଶ୍ଚୟ ହେବ କଲ ବଳରେ ତୁମ୍ଭ ପ୍ରାଣ ଘେନିବି ସମନର ପୁରେ ପଠାଇବି ରେ ତୁମ୍ଭ ପ୍ରାଣ ଘେନିବି ଚାପୁଡ଼ାକେ ଛିଣ୍ଡାଇବି ମୁଣ୍ଡ କେଉଁ ପାପ ହେବ ସାହା ତାହା କରିବାକୁ ନଥିବେ ବ୍ରହ୍ମାଣ୍ଡେ ନ ପାଇବ କାହିଁ ରାହାରେ ତୁମ୍ଭ ଇଷ୍ଟ ସୁମର ନିଶ୍ଚୟ ଯିବ ତୁମ୍ଭେ କାଳପୁରରେ ତୁମ୍ଭ ଇଷ୍ଟ ସୁମର କଣ ଭାଇ କହ ଆମକୁ ପରା ଗୋଟିଏ ଚାପୁଡା ଦେଖାଉଛି ଚାପୁଡା ସାବଧାନ ଭାଇ হরে ভাই ତାକୁ ସମ୍ଭାଳ ହଁ। ମୁଁ ୟାକୁ ସମ୍ଭାଳୁଛି শুন না କହ তু ছোট অছু ହଁ তু ছোটটাকে ধর ଓକେ ଭାଇ ଆମ ବଡ ଅଛି ହଁ ସେଇ ବଡଟାକୁ ଧରୁଛି ଆଉ ପୁରା ଶେଷ କରିଦେ ମୁଁ କିଛି କରିବିନି ଖତମ ଖାଲି ଖଲାସ ଓକେ
କାହ୍ନୁ ଭାଇ ରଜକ ଦୁଇ ଜଣ ତ ମଲେ ତାଙ୍କ ଗଣ୍ଡିରା ଫିଟାଇ ଭଲ ଭଲ ବସ୍ତ୍ର ବାହାର କର ତାକୁ ପିନ୍ଧି ଆମେ ମାମୁଙ୍କ ଧନୁଯାତ୍ରା ଦେଖିବାକୁ ଯିବା। ହେଉ ଭାଇ। ଭାଇ କାହ୍ନୁ ତୁମ୍ଭେ ନୀଳ ପାଟ ଯୋଡ଼ିଟି ଆଉ ନାଲିଆ ରଙ୍ଗର ଉତ୍ତରୀଟି ପିନ୍ଧ। ମୁଁ ବସନ୍ତ ରଙ୍ଗର ପାଟ ଯୋଡ଼ି ଆଉ ନୀଳ ରଙ୍ଗର ଉତ୍ତରୀଟି ପିନ୍ଧୁଛେ ଭାଇ। ବନମାଳୀରେ ଭାଇ ଏ ରାଜ ପୋଷାକ ତ ଆମେ ପିନ୍ଧି ଜାଣୁନାହୁଁ କିପରି ପିନ୍ଧିବା କିଏ ବା ଆମକୁ ପିନ୍ଧାଇ ଦିଅନ୍ତା କି ତେବେ ଆମକୁ ବେଶ ମାନନ୍ତା। ଭାଇ କାହ୍ନୁ ଦେଖିଲଣି ଜଣେ ଲୋକ ଆସୁଛି ତାକୁ କହିବା ସେ ଆମକୁ ଏ ରାଜ ପୋଷାକ ପିନ୍ଧାଇ ଦେବ ଭାଇ। କାହ୍ନୁ ତାକୁ ଡାକ ସେ ଆମକୁ ରାଜ ପୋଷାକ ପିନ୍ଧାଇ ଦେବ। হরি বল হরি বল হরি বল হরি বল হরি বল হরি বল হরি বল। କିଏ ତୁମ୍ଭେ କୁଆଡ଼େ ଯାଉଛ ଆମକୁ ତୁମ୍ଭର ପରିଚୟ ଦେବ କି? ପ୍ରଭୁ ଅନ୍ତର୍ଯାମୀ ତୁମ୍ଭଙ୍କୁ କେଉଁ କଥା ଅଜଣା ଅଛି ପ୍ରଭୁ? অন্তর্যামী নাথ অন্তর বেদনা তুম্ভଙ୍କୁ নাহি কি জনা দুঃখ চিত্ত বিড়ি বাকু বন মারি আজি হেউছ জ্ঞানরে কংস রাজা গন্তায়ক নীতি খটু খায়ে হই ভূত কংস রাজা গন্তায়ক ধন্য আজ দিন করিলি দর্শন হরা জীবন চন ধন্য মোর মাতা ধন্য মোর পিতা ধন্য মোর বন্ধু জ্ঞাতি তুম্ভসি পয়রে চিত্ত এতি নীল নারী নব দন তুম্ভসি পয়রে চিত্ত ଭକ୍ତ ଶିରୋମଣି ତୁମ୍ଭର ସେବା ଓ ଭକ୍ତିରେ ମୁଁ ବିଶେଷ ସନ୍ତୁଷ୍ଟ ହେଲି। ଏବେ ଆମ୍ଭେ ଦୁଇ ଭାଇ ପରମ ଆନନ୍ଦିତ ହେଲୁ। ଆଜିଠାରୁ ଯୁଗେ ଯୁଗେ ତୁମ୍ଭେ ଆମ୍ଭର ସେବକାରୀ ହୋଇ ରହିଲ। ଏ ଯୁଗ ଶେଷ ହୋଇ କଳି ଯୁଗରେ ଆମ୍ଭେ ନୀଳାଞ୍ଚଳ ଧାମରେ ଚତୁର୍ଦ୍ଧା ରୂପେ ରହିବୁ। ସେତେବେଳେ ତୁମ୍ଭର ବଂଶଧରମାନେ
ସିଂହାରୀ ପଦକୁ ବହି ଆମ୍ଭ ସେବାରେ ରହି ଆନନ୍ଦରେ କାଳହରଣ କରିବେ। ପ୍ରଭୁ ବିପଦ ଭଞ୍ଜନ ହେ, ଅଧୀନର ଏତିକି ଗୁହାରି କୃପା କରି ଏ ଦାସଠାରେ କୃପା କର। ରାଜୀବ ବଦନ ଯେତେବେଳେ ଏହି ଦିନ କାଳ ସରିଯିବ, ସେହି ସମୟରେ କୃଷ୍ଣ କୃଷ୍ଣ କହି ପ୍ରାଣ ଯାଉ। ପ୍ରଭୁ ଭକ୍ତ ଶ୍ରେଷ୍ଠ, ଅବଶ୍ୟ ତୁମ୍ଭର ମନୋକାମନା ସିଦ୍ଧି ହେଉ। ଏବେ ଆମ୍ଭ ଦୁଇ ଭାଇଙ୍କୁ ଶୀଘ୍ର ବେଶ କରିଦିଅ, ଆମ୍ଭେ ଶୀଘ୍ର ଯାଇ ମାମୁଙ୍କୁ ଦର୍ଶନ କରିବୁ। ଆପଣଙ୍କ ଆଜ୍ଞା ପ୍ରଭୁ। सब काढ़ी नहीं कंगाल सजाई, सब काढ़ी नहीं कंगाल सजाई, श्री चरण स्थान दियो, मते आपण करियो, मते आपण ଗନ୍ତାୟତ ପ୍ରଭୁ ତୁମ୍ଭର ଭକ୍ତି ଓ ସେବାରେ ଆମ୍ଭେ ଦୁଇ ଭାଇ ପରମ ଆନନ୍ଦିତ ହେଲୁ। ଏବେ ତୁମ୍ଭେ ବର ମାଗ, ମୁଁ ତାହା ଆନନ୍ଦ ସହିତ ଦେବି। ପ୍ରଭୁ ଭକ୍ତ ସଦନ ହେ, ଏ ଅଧୀନକୁ କିଛି ଆବଶ୍ୟକ ନାହିଁ, କେବଳ କୃପା ବର ଦେଇ ଏ ଅଧୀନକୁ କୃତାର୍ଥ କର। ପ୍ରଭୁ ଭକ୍ତବର ପ୍ରଭୁ ଧନ ସମ୍ପଦ ମାଗ। କିଛି ଦରକାର ନାହିଁ ପ୍ରଭୁ, ଅମଳ ସାଧନ ହେ। କୃଷ୍ଣ କୃଷ୍ଣ କହି ମୋର ପ୍ରାଣ ଯାଉ। ପ୍ରଭୁ ଶେଷରେ ରଙ୍ଗ ରାଜୀବ ଦର୍ଶନ କରି ଏ ପ୍ରାଣ ଯାଉ। ପ୍ରଭୁ ଏ ପ୍ରାଣ ଯାଉ। ତୁମ୍ଭ ନିକଟରେ ଏତିକି ମାତ୍ର ପ୍ରାର୍ଥନା। ପ୍ରଭୁ ଏତିକି ମାତ୍ର ପ୍ରାର୍ଥନା। ତୁମ୍ଭର ମନୋକାମନା ସିଦ୍ଧି ହେଉ। ତେବେ ମୁଁ ଆସୁଛି ପ୍ରଭୁ। କାହ୍ନୁ ଗନ୍ତାୟତ ଯେପରି ଆମକୁ ବେଶ ସଜାଇଛି, ଏ ବେଶକୁ ଫୁଲ ଚନ୍ଦନ ଥାନ୍ତା କି ତେବେ ଆମକୁ ବେଶ ମାନନ୍ତା। ଭାଇ କାହ୍ନୁ ମୁଁ ଶୁଣିଛି ଏ ମଥୁରାରେ ଅନେକ ମାଳି ଘର ଅଛି। ମାଳି ସାହିକୁ ଯିବା ଚାଲ ଭାଇ, ଅନୁସନ୍ଧାନ କରି ଆମ୍ଭେ ଦୁଇ ଭାଇ ଫୁଲହାର ପିନ୍ଧିଯିବା। ଚାଲ ଭାଇ। इतिनात करना स्वामी, ফুল কেনে বগ ফুল, আস কেনে ব ফুল হার রসিক বর, আস কেনে ব ফুল হার। খোঁজিবনে উপবনে আনিছি অতি যতনে, খোঁজিবনে উপবনে আনিছি অতি যতনে, কুন্দ মরুয়া মল্লি মাଳ রসিক বর, আখকে নেব ফুল হার। গোলাপ নিয়াড়ি তোড়ি গুন্থিছি ভଳି কি ভଳି,
ଗୋଲାପ ନିଆଳି ତୋଳି ଗୁନ୍ଥିଛି ଭଳି କି ଭଳି ଛୁରିଅ ନା ଚମ୍ପା ବଉଳ ରସିକ ବର ହାତ କେ ନେବ ଫୁଲ ହାର ରସିକ ବର ଆସକେ ନେବ ଫୁଲହାର ରସିକ ବର ଆସକେ ନେବ ଫୁଲହାର মাধবী যাই সেবতী রঙ্গিনী মধুমালতী মাধবী যাই সেবতী রঙ্গিনী মধুমালতী পদ্ম পাটলি গন্ধ সার রসিক বর হাতকে নেব ফুলহার রসিক বর আসকে নেব ফুলহার রসিক বর আসকে নেব ফুলহার ফুলরে অছি গুণ বৃদ্ধ হইবে তরুণ ମୋ ଫୁଲରେ ଅଛି ଗୁଣ ବୃଦ୍ଧ ହଇବେ ତରୁଣ କାମେନି କାମେ ଦେବ ଭଲ ରସିକ ବର ହାତକେ ନେବ ଫୁଲହାର ରସିକ ବର ହାତକେ ନେବ ଫୁଲହାର রসিক বর আসকে নেব ফুলহার রসিক বর আসকে নেব ফুলহার ଆମର ଏ ହସ୍ତଗନ୍ଧା ଫୁଲହାର ମହାପ୍ରଭୁଙ୍କୁ ପିନ୍ଧାଇ ଏ ଜୀବନ ଧନ୍ୟ କରାନ୍ତା। ପ୍ରାଣନାଥ ପ୍ରିୟ ଅନ୍ତର୍ଯ୍ୟାମୀ ହରି ଅବଶ୍ୟ ଆମ୍ଭର ଅନ୍ତର କଥା ବୁଝିପାରୁଥିବେ ତାଙ୍କୁ ସଦାବେଳେ ହୃଦୟରେ ଧ୍ୟାନ କରୁଥାଅ ଦିନେ ହେଲେ ପ୍ରଭୁ ଶ୍ରୀହରି ଆମ୍ଭଙ୍କୁ ଦେଖାଦେବେ ଯାଅ ଯାଅ ନାଥ ବିଳମ୍ବ ହେଲାଣି ବିଳମ୍ବରେ ଦୁଷ୍ଟ କଂସ କ୍ରୋଧ କରେ ଭାଇ କାହ୍ନୁ ଦେଖିଲଣି ଜଣେ ଲୋକ ଫୁଲହାର ନେଇ ଯାଉଅଛି ଜଣାଯାଏ କଂସ ନିକଟକୁ ଯାଉଛି। କାହ୍ନୁ ଭାଇ ତାକୁ ଡାକିଲେ ସେ ଆମ୍ଭଙ୍କୁ ଫୁଲ ଦବ। হরি বল হরি বল হরি বল হরি ମାଳି ଭାଇ ଆମକୁ ଫୁଲହାର ଦିଅ ଆମ୍ଭେ ପିନ୍ଧି ମାମୁଙ୍କୁ ଯାଇ ଦର୍ଶନ କରିବୁ। ଆମେ କଂସ ରାଜାର ଭଣଜା ଅକ୍ରୂର ଆମକୁ ଗୋପରୁ ରଥରେ ବସାଇ ଧନୁଯାତ୍ରା ଦେଖାଇବାକୁ ଆଣିଛି। ଦିଅ ଆମକୁ ଫୁଲହାର ଦିଅ ଆମେ ପିନ୍ଧି ମାମୁଙ୍କୁ ଯାଇ ଦର୍ଶନ କରିବୁ ମାଳି ଭାଇ। জয় জয় জগত জীবন জয় হরি জয় জয় মুকুন্দ মাধব দয়িতারি জয় জয় জগন্নাথ মুরারি জয় জয় জগন্নাথ মুকুন্দ মুরারি ধন্য মোর
ଜମି ଆପଣଙ୍କ ଶ୍ରୀଚରଣ ଲଭିଥିଲି କନ୍ୟା। ଆଜି ସ୍ୱଚକ୍ଷୁରେ ଦେଖି ମୁକ୍ତ ହେଲି ମୁହିଁ। ଭକ୍ତ ବନ୍ଧୁ ମୋ ହସ୍ତଗୁନ୍ଥା ଫୁଲହାର ପିନ୍ଧାଇ ଆପଣଙ୍କ ଶ୍ରୀଚରଣ ଧୂଳି ଆନନ୍ଦରେ ଅର୍ପଣ କରିବି। ଭକ୍ତବର, ତୁମ୍ଭର ସେବା ଓ ଭକ୍ତିରେ ମୁଁ ବିଶେଷ ସନ୍ତୁଷ୍ଟ ହେଲି। ଏବେ ମୁଁ ତୁମକୁ ବର ଦେଉଛି, ତାହା ଶ୍ରବଣ କର। ଶୁଣ ଭକ୍ତବର, ଦେଉଛି ବର, ଆନନ୍ଦେ ଗ୍ରହଣ କର ହେ। କଳି ଯୁଗେ ଆମ୍ଭେ ନୀଳାଞ୍ଚଳ ଧାମେ ରହିଥିବୁ ଟେକି କର ହେ। ସେତେବେଳେ ତୁମ୍ଭେ ନୀତି ଫୁଲ ଦେଉଥିବ ଯତ୍ନେ ଗୁନ୍ଥି ହେ। ସେତେବେଳେ ତୁମ୍ଭେ ନୀତି ଫୁଲ ଦେଉଥିବ ଯତ୍ନେ ଗୁନ୍ଥି ହେ। ସେତେବେଳେ ତୁମ୍ଭେ ତୁମ୍ଭନ୍ତେ ତୁମ୍ଭ ବଂଶଧର ମାନେ ରହିବେ ଆମ୍ଭ ସେବାରେ। ସୁଦାମ ମାଳିର ବଂଶ ବୋଲି ଖ୍ୟାତ ହୋଇବ କଳେ ଯୁଗରେ। ଆମ୍ଭ ଶ୍ରୀମୁଖ ବଚନ କାଳେ କାଳେ ନ ହେବ ଖଣ୍ଡନ ହେ। ଆମ୍ଭ ଶ୍ରୀମୁଖ ବଚନ କାଳେ କାଳେ ନ ହେବ ଖଣ୍ଡନ ହେ। ତୁମ୍ଭ ଶ୍ରୀମୁଖ ବଚନ ବିଳମ୍ବ ହେଲାଣି ହରଷ ଚିତ୍ତରେ, ଚଳେ ଯାଅ ଭକ୍ତବର। ଆମ୍ଭେ ଧନୁ ଯାତ୍ରା ଦେଖି ବାହୁଡ଼ିଲେ, ନିଶ୍ଚେ ଯିବୁ ତୁମ୍ଭ ଘର ହେ। ମହାସତେ ମଧୁମତି ଦେବ ଆମକୁ ସେ ଫୁଲ ଗୁନ୍ଥି ହେ। ମହାସତେ ମଧୁମତି ଦେବ ଆମକୁ ସେ ଫୁଲ ଗୁନ୍ଥି ହେ। ମହାସତୀ ମଧୁମତି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଅକ୍ରୂର, ତୁ ଏଡ଼େ ନିର୍ବୋଧ, ତୁ ଏଡ଼େ ନିଷ୍ଠୁର, ତୋ ଠାରୁ କ'ଣ ଦୟା ମାୟା କୁଆଡ଼େ ଉଭେଇଗଲା? ତୁ ନିଜର ଖୁରୁତାଟାଏ ହୋଇ କିପରି ଏଡ଼େ ନୃଶଂସ କାର୍ଯ୍ୟରେ ମନ ବଳେଇଲୁ? ତୁ ଭଲ କରି ଜାଣୁ ରଙ୍ଗସଭା ଚକ୍ରାନ୍ତ କେବଳ ରାମକୃଷ୍ଣଙ୍କର ବିନାଶର ବାଟ। ତୋର ତ ରାମକୃଷ୍ଣ କିଛି ଶତ୍ରୁ ନୁହନ୍ତି। ତୁ କାହିଁକି ତାଙ୍କୁ ଡାକି ଆଣି କାଳ ମୁହଁରେ ଛିଡ଼ା କରିଦେଲୁ? ମୁଁ କେତେ କଷ୍ଟ ସ୍ୱୀକାର କରି ତାଙ୍କୁ ଏ ଦୁର୍ଦଣ୍ଡ ରାକ୍ଷସ ଭୟରେ ଗପରେ ଛାଡ଼ି ଆସିଥିଲି। ତୁ ମୂର୍ଖ କାହିଁକି ମୋ ଦାନାରେ ଧୂଳି ଦେଲୁ? କାହିଁକି ମୋର ଚକ୍ଷୁର ପିତଳକୁ ଆଣି କାଳ ମୁହଁରେ ଦେଲୁ? ମୁଁ କେତେ ଦମ୍ଭ କରିଥିଲି, ମୋ ଧନ ନିଶ୍ଚିନ୍ତରେ ରହିଛି। ମୁଁ ଏ ପାପ ନେତ୍ରରେ ଦେଖେ ବା ନା ଦେଖେ, ତାର ଶୁଭ ଖବର ଅନ୍ତର ଶୁଣିଦେଲେ ମୁଁ ମୋର ଜୀବନ ତ୍ୟାଗ କରିବି। ହାୟ ବିଧାତା, ମୋର କଣିକ ସୁଖ କ'ଣ ତୋର ଦେହ ସହିଲା ନାହିଁ?
কি দশা পড়িলা রে মধন সংসারিঙ্কি কি দশা পড়িলা রে অন্ধর উড়ি ভিক্ষা মজুরি কি দশা পড়িলা রে মধন সংখারি কি দশা পড়িলা রে কেতে কৌশলে লুচাই ভুলাই আনিলা দুষ্ট লগাই কি ভেড়িতি কি দশা পড়িলা রে মধন সংখারি কি দশা পড়িলা অক্রূর হই তু ক্রূর করু এড়ে অবিচার কাଳ মুখে আনি দেলু রাম বনমাଳିঙ্কি কি দশা পড়িলা রে মধন সংখারি কি দশা পড়িলা রে ଆଉ ଏ ଅଲୋଡ଼ା ପ୍ରାଣ ରହିକି ବା ପ୍ରୟୋଜନ ସରିଯାଉ ମୋର ଦିନ କୃଷ୍ଣ କୃଷ୍ଣ ମାଳିକି କି ଦଶା ପଡ଼ିଲା ରେ মধন সংখারি কি দশা পড়িলা রে হে ভগবান হে করুণা সাগর হে অনাথর নাଥ ଏ ମସ୍ତକରେ ବଜ୍ରଘାତ କର ଯେପରି ରାମକୃଷ୍ଣଙ୍କର କୌଣସି ଦୁର୍ଦ୍ଦଶା ଶୁଣିବାକୁ ନ ପାଏ ତୁମ୍ଭ ଚରଣରେ କୋଟି କୋଟି ପ୍ରଣାମ ହେଇ କହୁଛି ମା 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 মা ଆଉ କାନ୍ଦନା କାନ୍ଦନା ମା ତ ଏତେ ଅଧୀରେ ଆଉ କାନ୍ଦନା କାନ୍ଦନା ତୋ ଦୁଃଖ ମୋ ଦୁଃଖୀ ସୀମା ନିରବଧ
ସନ୍ତାପ ତ୍ୟାଗ କର ମା, ସନ୍ତାପ ତ୍ୟାଗ କର। ଦୁଷ୍ଟର ମରଣ ନିକଟ ହୋଇ ଆସିଲାଣି ମା, ନିକଟ ହୋଇ ଆସିଲାଣି। କିଏ କିଏ କ'ଣ କହିଲା? ଆଉ ଥରେ ମା ମା ବୋଲି ଡାକ। ମା ମା ମା। ହେ ଜଗଦୀଶ, ମୋର ଅଜ୍ଞାନ ବାଲ୍ୟାବସ୍ଥା ଦୁହିଁଙ୍କୁ ଆପଦ ବିପଦରୁ ରକ୍ଷା କରନ୍ତୁ। সময়টা যেতে বেড়ে চৌবাটে যায় সেই বাটে চালিবাবু এ মরিস বাধা হয়ে হাসি ঝুলে দোষী সজে হাসি ঝুলে মনে ভরে অবসর কেবে বুঝিবুরে এ মনিষ কেবে বুঝিবুরে এ মনিষ হে আ হে ସଖାଙ୍କର ମାଲୁଣୀ ଘରୁ ଆସିବାକୁ ମନଟା ଏକ ରକମ ହେଉନଥିଲା ପରା। କାହିଁକି କାହିଁକି ସଖା, ତୁମ୍ଭେ କ'ଣ ଦେଖିପାରି ନାହିଁ କି? ଦେଖିଲି ଆଦର, ସମ୍ମାନ, ଆଚାର ବ୍ୟବହାର, ଏ ଗତିନୀତି ଆଉ କ'ଣ ସଖା? ଓ ସେ ଗୋଟିଏ କଥାର ନଥା। କ'ଣ କହୁନ ସଖା, କଥାଟାକୁ ବାମୁଳେଇ ଦେଉଛ କାହିଁକି? ସଖା କହିବି ନାହିଁ, କହିଲେ ଏ ଘରେ ରହିବି ନାହିଁ। ହଉ କ'ଣ କୁହ? କହିବି ସତ, ହେଲେ ରାଗିବ ନାହିଁ ତ? ସଖା, ମୁଁ ତୁମ୍ଭ କଥାରେ କେବେ ରାଗ କରେ? ଭଲ ହେଉ ବା ମନ୍ଦ ହେଉ, ତୁମ୍ଭ କଥାରେ ଗୋଟିଏ ମାଧୁରୀ ଥାଏ। ଟେକି ପକା, ପଟାପଟି କରି କଥାଟାକୁ ନେବାକୁ ବଡ଼ କୌଶଳ ଯେ। ସଖା, ଆମ୍ଭେ ତ ବଟୁ ସହଜରେ ପେଟୁ, ପୁଣି ସବୁ ମାମଲତରେ ପରିପୂର୍ଣ୍ଣ ଆମ୍ଭେ। କାହିଁକି ନା ନାଟିକା ନ ଦେଖୁଣୁ ବ୍ୟାଧି ଚିହ୍ନିଦେବୁ। ସଖା, ସେ କି ବ୍ୟାଧି? ବିରହ। ଏ ବ୍ୟାଧିଟାକୁ ମଧୁମଙ୍ଗଳ ବେଶ ଚିହ୍ନି ପାରେ। ଯେମିତି 100 ମଲୁ ମାଇଲେ ଗୋଟିଏ କବିରାଜ ବନିଯାଆନ୍ତି, ମୁଁ ସେହିପରି 16,000 ବିରହିଣୀକୁ ଔଷଧ ଦେଇ ମାରିଛି। ସଖା, ସେ ଔଷଧ କୋଉଠୁ ପାଇଲ? ସେ ଔଷଧର ନାମ କ'ଣ? ସୁତ କଳା କୃଷ୍ଣ, ସୁତ କଳା କୃଷ୍ଣ। ଏଠି ବି ସେମିତିଆ ଗୋଟାଏ ମଲୁ ହାବରେ ପଡ଼ିଥିଲା। ଔଷଧ ଦେବା ତେଣିକି ଥାଉ, ଔଷଧ ଆପେ ଆପେ ଢଳି ପଡ଼ୁଥିଲା। ଆମ ଗପ ଗୌଡ଼ୁଣୀ ଗୁଡ଼ାକ ତୁଚ୍ଛାହୀନ କପାଲୁଣୀ। ତାଙ୍କର ଆଶାଟା ସତ୍ ପାଣି ଫୁଟକା ପରି ସେ ଭାବନ୍ତି। କୃଷ୍ଣ ଏକା ଆମର, କୃଷ୍ଣ ଏକା ଆମର। ସଖା, ମୋ ପ୍ରାଣ ପରା ଗୋପରେ ଦେଖିଲ, ସେମାନଙ୍କ ବିଚ୍ଛେଦରେ ମୋ ଅନ୍ତର କାନ୍ଦୁଛି କି ନା? ଦେଖିଛି ସଖା, ପୁଣି ଦେଖୁଛି। କ'ଣ ଦେଖୁଛ ସଖା? ଦିନକ ଭିତରେ ସବୁ ବିପରୀତ ଦେଖୁଛି। ସଖା, କପଟ କର ନା, କ'ଣ କୁହ? ସଖା କାହିଁ ସେ ମୋହନ ମୁରତି, ସଖା କାହିଁ ସେ ମୋହନ ମୁରତି।
কাহিতে অধরে মধু মৃদু হত কাহিতে নাটুয়া নটবর বেশ কাহিতে আনন্দ বৃন্দাবন চন্দ্র ধরমে যাইতি সখা কাহিতে মোহন মূরতে কাহি সে মোহন মুরতি সখা কাহি সে মোহন মুরতি কাহি সে মুরলে মধুর বিনোদ কাহি সে কিঙ্কিণী কোটির শবদ কাহি সে চাহাড়ি শ্রীভঙ্গি মাখানি দেখি হুয়ে হুর করতি সখা কাহি সে মোহন মূরতি কাহি সে মোহন মুরতি সখা কাহি সে মোহন মুরতি ସଖା କାନ୍ଦିଲ କାହିଁକି ଏ କ'ଣ ତୁନି ହୋ ସଖା କ'ଣ ଦେଖି ଏତେ ଅଧୈର୍ଯ୍ୟ ହେଉଛ? ଆପଣଙ୍କୁ ଦେଖିଲା ଦିନଠାରୁ କେତେକ ବିଷୟରେ ପରିବର୍ତ୍ତନ ଦେଖୁଛି ସଖା ଆମ ଗୋପର ସେ ନାଟୁଆ ନଟବର ରୂପ କାହିଁ ଏ ଯେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାର କଥା ସଖା ସେ ରୂପର ଏଠାରେ ପ୍ରୟୋଜନ ବା କ'ଣ? ଯେ ମତେ ଯେ ଭାବେ ଡାକେ ସେ ଭାବେ ମୁଁ ତାକୁ ଦେଇ ଦେଖା ମୁଁ ପରା ଅରୂପାନନ୍ଦ ଅନାକାରେ ନାମ ଲେଖା ସଖା ମୁଁ ତୁମ୍ଭ ଭାବରେ ସବୁବେଳେ ବନ୍ଧା। ଥରେ ମୋତେ ଚାହିଁଲ ସଖା, ଥରେ ମାତ୍ର ଚାହଁ। ଏ ବଟୁ ବ୍ରାହ୍ମଣର ଅନ୍ୟ ରୂପରେ ପ୍ରୟୋଜନ ନାହିଁ। ଏ ଆଖି ଆଉ କାହିଁରେ ଭୁଲିବ ନାହିଁ। ଏ ଆଖିରେ ସବୁବେଳେ ସେହି ପରା ନାଟୁଆ ଠାକୁର। ସଖା ସେହି କାହିଁଚ ମାଳିଆ, ଜାମ୍ବୁ ଡାଳିଆ, କଦମ୍ବ ମୂଳିଆ, ସଖା ବେଳ ଅବସାନ ହେଲାଣି। ଗୋପାଳ ପିଲାମାନେ କେତେ ବାଟ ଚାଲିଯିବେଣି। ଆମକୁ ନ ପାଇ ବ୍ୟସ୍ତ ହୋଇଥିବେ ସଖା। ଦେଖ ବେଳ ବିକ୍ରମେ ଗଡ଼ି ଯାଉଛି।
ଚାଲ ତାଙ୍କ ନିକଟକୁ ଫେରିଯିବା। ଚାଲନ୍ତୁ ସଖା। ଚାଲ ତେବେ।